ହସୁଛି ମୁଁ ଏମିତି ଯୁଗ ଯୁଗ ଧରି ହସୁଛି। ସ୍ୱାର୍ଥପରତାର ସୀମା କିପରି ଟପି ଯାଇଛି ତାକୁ ଦେଖି ହସୁଛି। ଅନ୍ୟାୟ ଅନୀତି ଦୁର୍ନୀତି ଚୋରି ଡକାୟତି ବ୍ୟବଚାରୀ କିପରି ଦିନକୁ ଦିନ ଦୃଢ ହଉଛି ତାକୁ ଦେଖି ହସୁଛି। ରାଜନୀତିର ପଶାପାଲିରେ ସରକାରୀ ବାବୁଙ୍କ ଐଶାରାମ ଭିତରେ ମଦମାଂସ ନାରୀର କବଳରେ ପଡି ଆଜିର ଯୁବ ସମାଜ କିପରି କିରଣର ପାଲଟି ଯାଇଛି ତାକୁ ଦେଖି ହସୁଛି। ଆଧୁନିକତା ନାଁରେ ସ୍ମାର୍ଟଫୋନ ବାୟାରେ ସମସ୍ତେ କିପରି କ୍ରୀଡ଼ନକ ପାଲଟି ଯାଇଛନ୍ତି ତାକୁ ଦେଖି ହସୁଛି। ହେଲେ ଏଠି କାନ୍ଦୁଛି ତିଶ୍ରୀ, କାନ୍ଦୁଛି ବେବିନା। ଆରେ କାନ୍ଦୁଛି ମାନବୀଲତା, କାନ୍ଦୁଛି ସସ୍ମିତା। ଆଉ କାନ୍ଦେ ନା ପରି, ଆଉ ତୁ କାନ୍ଦେ ନା। ଏ ନୂଆ ବର୍ଷର ନୂଆ ଆଶା ତୋତେ କେବଳ ଆଣିଦବ ନିରାଶା। ତୋ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯିବ। ଏ ରାଜନୀତି ପଶାପାଲିରେ ତୁ କ୍ରୀଡ଼ନକ ପାଲଟି ଯିବୁ। ଆଉ କାନ୍ଦେ ନା ପରି, ଆଉ କାନ୍ଦେ।